ଛୋଟ ପିଲାଟିଏ ନା ତାର କାଳିଆ ବାପ ଛେଉଣ୍ଡ ରହେ ତା ମା ସହ ବଣର ଏକ ଛୋଟ କୁଡ଼ିଆ ଘରେ ଦିନସାରା ବିତିଯାଏ। ମାଆଟି ତାର ବାହାରିଯାଏ କାମ ପାଇଟି କରିବାକୁ ଜଙ୍ଗଲ ପାଖ ଗାଁ ମୂଲିଆ ଘରକୁ। ତା ବାପା ବି ତାଙ୍କ ଘରେ ମୂଲିଆ ଲାଗୁଥାନ୍ତି। ସଞ୍ଜରେ ମାଆଟି ଘରକୁ ଫେରି ଆଣିଥିବା ଚାଉଳକୁ ଭାତ ରାନ୍ଧି ମା ପୁଅ ଶୋଇ ପଡ଼ନ୍ତି। ଏମିତି କିଛି ଦିନ ଗଡ଼ି ଚାଲେ। କାଳିଆକୁ 7 ପୁରି 8 ଚାଲିଲାଣି। ପେଟ ବି ବଢ଼ିଲାଣି। ଆଣୁଥିବା ଚାଉଳରେ ଦୁହିଁଙ୍କର ପେଟ ଠିକ୍ ଭାବେ ପୁରୁନାହିଁ। ମୁଖିଆ ଜଣେ ଗାଈ ଜଗୁଆଳି ଖୋଜୁଥାନ୍ତି। କାଳିଆର ମା ପୁଅକୁ ବୁଝାଇ ମାଲିକ ଘରେ ରଖିଦେଲା। ଭାବିଲା ପୁଅ ମୋର ପେଟେ ଖାଇବ ଓ କାଳିଆ ପେଟେ ଖାଇଦେଇ ଗାଈମାନଙ୍କୁ ନେଇ ବଣକୁ ଚାଲି ଆସେ ଓ ଗାଈମାନେ ମନ ଖୁସି ଚରନ୍ତି ଆଉ କାଳିଆ ବି ତାର ଖେଳରେ ମାତିଯାଏ। ବେଳଉଳି ଗାଈଙ୍କୁ ନେଇ ଫେରେ। ମା ପୁଅ ଘରକୁ ଫେରନ୍ତି ଯେମିତି ଥିଲା ସେମିତି। ଦିନେ ଦେଖିଲା ତା ମାଲିକର ସାନ ପୁଅ 2 ଜଣ ସୁନ୍ଦର ପୋଷାକ ଜୋତା ପିନ୍ଧି ବଗଟିଏ ପିଠି ପଟେ ରଖି କୁଆଡ଼େ ଯାଉଛନ୍ତି। ଖୁବ୍ ଗୁଲୁଗୁଲିଆ ଦିଶୁଛନ୍ତି। ତା ମନରେ କ'ଣ ଆସିଲା କେଜାଣି ସେ ତା ପରଦିନ ଗାଈମାନଙ୍କୁ ବଣରେ ଛାଡ଼ି ଦେଇ ତା ସାଙ୍ଗମାନଙ୍କୁ ଜଗିବାକୁ କହି ଲେଉଟି ଆସିଲା। ମାଲିକଙ୍କ ପୁଅ ପଛ ପିଛା ଧରିଲା। ସେମାନେ ସାଙ୍ଗଙ୍କ ମେଳରେ ହସ ଖୁସିରେ ଚାଲିଥାନ୍ତି। ପଛରେ କାଳିଆ ଆସୁଥିବା କଥା ଜାଣିପାରିଲେ ନାହିଁ। କାଳିଆ ଦେଖିଲା ବେଳକୁ ମାଲିକର ପୁଅ ପାଠ ପଢ଼ିବା ପାଇଁ ଆସୁଛନ୍ତି। ସେ ବସିକି ପାଠ ପଢ଼ୁଛନ୍ତି। କାଳିଆ ସବୁ ଚୁପ୍ ଚୁପ୍ ଦେଖିଲା। କାଳିଆ ଯାଇ ତାଙ୍କ ମାଙ୍କ ପାଖରେ ଅଝଟ କଲା। ମୁଁ ଆଜି ପାଠ ପଢ଼ିବାକୁ ଯିବି। ମୋତେ ତମେ ସ୍କୁଲରେ ଯାଇ ନାଁ ଲେଖିଦେଇ ଆସ। ମୁଁ ପାଠ ପଢ଼ିବି କି ଯିବି। ତାଙ୍କ ମା ଯାଇ ସ୍କୁଲରେ ନାଁ ଲେଖିଦେଇ ଆସିଲା। ତା ପରଦିନ ମାଲିକର ପୁଅ ସହିତ କାଳିଆ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧି ସ୍କୁଲ ବାହାରି ଗଲେ। ସ୍କୁଲରେ ବସି ପାଠ ପଢ଼ୁଥିଲେ ମାଲିକର ପୁଅ ଆଉ ମୁନା। ସ୍କୁଲରୁ 4ଟା ବେଳେ ଛୁଟି ହୋଇ ଘରକୁ ଫେରିଲା ବେଳକୁ ମୁନା ବହୁତ ଖୁସି ଥିଲା। ଏଇ ଗପଟି ପାଠ ପଢ଼ିବା ପାଇଁ ଥିଲା।